ଜଗନ୍ନାଥଙ୍କ 16 କଳା ବିଷୟ ଜାଣନ୍ତୁ। ପ୍ରଥମ କଳା ନିବୃତ୍ତି, ସଂସାରରେ ରହି ସଂସାରିକତାରୁ ମୁକ୍ତ ହେବାର କଳା। ଦ୍ୱିତୀୟ କଳା ପ୍ରତିଷ୍ଠା, ସତ୍ ମାର୍ଗରେ ଯଶ ଅର୍ଜନ କରିବାର କଳା। ତୃତୀୟ କଳା ବିଦ୍ୟା, ନିଃସ୍ୱାର୍ଥ ଭାବରେ ଆଜି ଜନହିତକର ବିସ୍ତାର କରିବାର କଳା। ଚତୁର୍ଥ କଳା ଶାନ୍ତି, ମନ ଓ ମସ୍ତିଷ୍କ ମଧ୍ୟରେ ସମନ୍ୱୟ ରଖି ସ୍ଥିର ଭିତରେ ରହିବାର କଳା। ପଞ୍ଚମ କଳା ଇନ୍ଦିକା, ନିଜ ଅନ୍ତଃଶକ୍ତିକୁ ସଂଗ୍ରହ କରିବାର କଳା। ଷଷ୍ଠ କଳା ଦୀପିକା, ଶକ୍ତିର ସତ ଏବଂ ଉପଯୁକ୍ତ ପ୍ରୟୋଗର କଳା। ସପ୍ତମ କଳା ରେଚିକା, ନିଜ ଦୁଷ୍ଟ ପ୍ରବୃତ୍ତିକୁ ଚିହ୍ନି ତାହାକୁ ସ୍ୱୀକାର କରି ପରିତ୍ୟାଗ କରିବାର କଳା। ଅଷ୍ଟମ କଳା ମୋଚିକା, ମାୟା ଓ ମୋହରୁ ମୁକ୍ତି ହେବାର କଳା। ନବମ କଳା ପରା, ନୂଆ ଦିଶା ଅଙ୍କନ ଓ ଭିନ୍ନ ଅମୃତ ଲକ୍ଷ୍ୟ ସ୍ଥାପନ କରିବାର କଳା। ଦଶମ କଳା ସୂକ୍ଷ୍ମ, ସତ ସୂକ୍ଷ୍ମଗତ ବିଚାର କରିବାର କଳା। ଏକାଦଶ କଳା ସୂକ୍ଷ୍ମ ଅମୃତ, ଅମୃତ ତୁଲ୍ୟ କଥାର ପ୍ରୟୋଗ ତଥା ତାହାକୁ ଅମୃତ ପରି ବିସ୍ତରଣର କଳା। ଦ୍ୱାଦଶ କଳା ଜ୍ଞାନ, ଠିକ୍ ଓ ଭୁଲ ମଧ୍ୟରେ ପ୍ରଭେଦକୁ ବୁଝିବା ଓ ବୁଝାଇବାର କଳା। ତ୍ରୟୋଦଶ କଳା ଜ୍ଞାନ ଅମୃତ, ଜ୍ଞାନ ଅର୍ଜନ କରି ତାହାକୁ ଅମୃତ ପରି ବାଣ୍ଟିବାର କଳା। ଚତୁର୍ଦ୍ଦଶ କଳା ଅପ୍ୟାୟିନୀ, ନିଜ କର୍ମ ଦ୍ୱାରା ସମାଜ କଲ୍ୟାଣ କରିବାର କଳା। ପଞ୍ଚଦଶ କଳା ବ୍ୟାପିନୀ, ସତ୍ୟକୁ ସର୍ବବ୍ୟାପୀ କରିବାର କଳା। ଷୋଡ଼ଶ କଳା ବ୍ୟୋମରୂପା, ଆକାଶ ପରି ନିଜ ବିରାଟ ବ୍ୟକ୍ତିତ୍ୱରେ ସମସ୍ତଙ୍କୁ ସମାହିତ କରିବାର କଳା।